ଜାତୀୟତା ପ୍ରଶ୍ନାବଳୀ। ପ୍ରଥମେ ଦେଖିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି। ନୂତନ ଶବ୍ଦ କ'ଣ ହେବ ଲେଖ। ପ୍ରଥମେ କ'ଣ ଦେଇଛି ପ୍ରଦେଶ ଯୁକ୍ତ ଇକ କ'ଣ ହେବ ପ୍ରାଦେଶିକ। ଠିକ୍ ସେପରି ସ୍ୱତନ୍ତ୍ର ଯୁକ୍ତ ଜ ସ୍ୱାତନ୍ତ୍ର୍ୟ, ବେଦ ଯୁକ୍ତ ଇକ ବୈଦିକ, ଜାତି ଯୁକ୍ତ ଇୟ ଜାତୀୟ। ହେଲା 1 ନମ୍ବର ସରିଲା। 2 ନମ୍ବର ଅଛି ଆମର ଭ୍ରମ ସଂଶୋଧନ କର। ଯାତାୟତ ଠିକ୍ ଅଛି। ତାପରେ ସାହସ, ସାହସ ହୁଏନି କ'ଣ ହେବ ସାହସ। ତାପରେ କାର୍ଯ୍ୟୋପଲକ୍ଷେ, କାର୍ଯ୍ୟୋପଲକ୍ଷେ ହେବନି, ଠିକ୍ଟା କ'ଣ ହେବ ନା କାର୍ଯ୍ୟୋପଲକ୍ଷେ। ତାପରେ ଅଛି ଶାସନାଧୀନ, ଶାସନାଧୀନ ଦୀର୍ଘଇ ଧୀନ, ଶାସନା ଧରେ ଦୀର୍ଘଇ ଧୀନ, ଶାସନାଧୀନ। ତାପରେ 3 ନମ୍ବରରେ ଆମର ଆସିବ ବାକ୍ୟ ଗଠନ କର। ପ୍ରଥମ ଶବ୍ଦ କ'ଣ ଅଛି ନା ଭରସା। ହରିବାବୁ ଜଣେ ଭରସା ଯୋଗ୍ୟ ବ୍ୟକ୍ତି ଅଟନ୍ତି। ହେଲା ଆସ୍ଥା, ଦୁର୍ବଳମାନ ବ୍ୟକ୍ତିର ନିଜ ଉପରେ ଆସ୍ଥା ନଥାଏ। ପନ୍ଥା, ଜୀବିକା ଅର୍ଜନ ପାଇଁ ଜନସାଧାରଣ ବା ଲୋକମାନେ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି। ହେଲା ତାପରେ ଏକତା, ଭାରତୀୟମାନଙ୍କ ମଧ୍ୟରେ ସଦାସର୍ବଦା ଏକତା ଭାବ ରହି ଆସୁଅଛି। ତାପରେ 4 ନମ୍ବର ଆସିଲା କ ସ୍ତମ୍ଭ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦ ସମୂହ ଯୋଗ କର। ତ ପ୍ରଥମେ ଦେଇଛି କୁମାରିକା। କ ସ୍ତମ୍ଭରେ ଦେଇଛି କୁମାରିକା, ଭାଷାର ଏକତା, ସଂସ୍କୃତ ଭାଷା, ଇଂରାଜୀ ଭାଷା, ଏକ ଭାଷା ପ୍ରଚଳନ। ଖ ସ୍ତମ୍ଭରେ ଅଛି ଜାତୀୟ ଭାବ ଜାଗ୍ରତ, ସୁନ୍ଦର ସୁଦୃଢ଼ ଏକତା, ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା, ମାନବ ପ୍ରାଣର ମିଳନ, ହିମାଳୟ, ଅବିମିଶ୍ରଣ। ଅବିମିଶ୍ରଣ ମାନେ ଜାଣିଥିଲେ, ଆଉ ଅବିମିଶ୍ରଣ ମାନେ ବିଶୁଦ୍ଧ ସ୍ୱଚ୍ଛ ଯେଉଁଟା କହି। ତ କୁମାରିକା କ'ଣ ହେବ କୁମାରିକା ହିମାଳୟ, ଭାଷାର ଏକତା, ମାନବ ପ୍ରାଣର ମିଳନ। ତାପରେ ସଂସ୍କୃତ ଭାଷା ସୁନ୍ଦର ସୁଦୃଢ଼ ଏକତା, ଇଂରାଜୀ ଭାଷା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା, ତାପରେ ଏକ ଭାଷା ପ୍ରଚଳନ, ଜାତୀୟ ଭାବ ଜାଗ୍ରତ। ଏବେ 5 ନମ୍ବର ଦେଖିବା ଶୂନ୍ୟସ୍ଥାନ ପୂରଣ କର। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ କ'ଣ ହେବ କେତେ ବ୍ୟବହାରଗତ ପାର୍ଥକ୍ୟ। ତାପରେ ଖ ଯିବା ଆର୍ଯ୍ୟରୁ ସେମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାବ ସଭ୍ୟତାର ମୂଳ ରହିଛି କ'ଣ ରହିଛି ଭାଷା। ଘ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ। ତାପରେ କ'ଣ ଯିବା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡ୍ୟାସ୍ ଅଟେ, ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା ଇଂରାଜୀ ଅଟେ। ତାପରେ ସର୍ଟ କୋଶ୍ଚିନ୍ ଟିକେ ଦେଖିଦେବା। ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆଜି ସମସ୍ତେ ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ ଅଟନ୍ତି। ଖ ଦେଇଛି ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଭାରତରେ ଅଛି ଅନେକ ପ୍ରଦେଶ, ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ ଓ ସେଥିରେ ପୁଣି ଅସଂଖ୍ୟ ଧରଣର ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ତେଣୁ ଭାରତରେ ଆଜି ଜାତୀୟ ସମସ୍ୟା ଗୁରୁତର ଅଟେ। ତାପରେ 8 ନମ୍ବର ଦେଇଛି ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ એકમાત્ર ପନ୍ଥା। ତାପରେ 9 ନମ୍ବର ଯିବା ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? କାର୍ଯ୍ୟୋପଲକ୍ଷେ ହେଉ ବା ଘଟଣା ସୂତ୍ରରେ ହେଉ, ଯେ ଯେଉଁ ସ୍ଥାନରେ ବସବାସ କରେ ସେଠାକାର ସାହିତ୍ୟ, ସଭ୍ୟତା, ଭାଷା ଆଦିକୁ ନିଜର ବୋଲି ଭାବିବାକୁ ମଣିଷ କୁଣ୍ଠା ପ୍ରକାଶ କରୁଛି। ତେଣୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ହେଲା ତାପରେ 10 ନମ୍ବର କ'ଣ ନା ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଭାଷା ମାଧ୍ୟମରେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। ଭାବ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ସଭ୍ୟତାର ମୂଳରେ ଭାଷା ରହିଛି। ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଆଜିକାଲି ଭାରତର ଏକ ପ୍ରଦେଶରେ ନାନା ପ୍ରକାର ଲୋକ ଅଛନ୍ତି, କ୍ରମେ ଆଉ ନୂତନ ସମ୍ପ୍ରଦାୟ ସମାଜରେ ଲୋକେ ମିଶୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ନା ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତ ଆଜି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସରିଗଲା, କ୍ଷୁଦ୍ର ଉତ୍ତରମୂଳକ ସରିଗଲା। ସରଳାର୍ଥଟା ଆର କ୍ଲାସ୍ରେ ଦେଖିବା।